ଇନହାଲର କଥା ଜଣେ ପଚାରୁଥିଲେ ମଧ୍ୟ ଜଣେ କଲର ତ ବହୁତ ଜଣ ଡରନ୍ତି ମଧ୍ୟ ଯଦି ଆମେ ରେଗୁଲାର ୟୁଜ୍ କରୁଛେ ଆମେ ଆଡିକ୍ଟେଡ୍ ହେଇଯିବା କି ବହୁତ ଜଣ ଡରନ୍ତି ଏବଂ ଯଦି ଜଣେ ୟୁଜ୍ ବି କରୁଛି କିଛି ତା'ର ସାଇଡ୍ ଇଫେକ୍ଟ ଅଛି କିଛି ଖରାପ ପ୍ରଭାବ ଦେଖନ୍ତୁ ଆଜମା ଅଛି ମାନେ ଆଜମାକୁ ଆମେ ଠିକ୍ରେ ଟ୍ରିଟମେଣ୍ଟ କରିବା ଉଚିତ ନହେଲେ ଯେଉଁ ଶ୍ୱାସନଳୀଟି ମାନେ ନିୟମିତ ଆଜମା ଆଟାକ୍ ହେଲେ ମାନେ ଲୁମେନ୍ଟା କମିଯାଉଛି ପୁଣି ଟ୍ରିଟମେଣ୍ଟ କଲେ ଠିକ୍ ହେଇଯାଉଛି ଏମିତି ବାରମ୍ବାର ଯଦି ଆମେ ଟ୍ରିଟମେଣ୍ଟ ନ କରିବେ ପରମାନେଣ୍ଟ ଫିକ୍ସଡ୍ ଅବଷ୍ଟ୍ରକ୍ସନ୍ ହେଇଯାଏ ଯେଉଁଟା ସିଓପିଡ଼ି କି କନ୍ଭର୍ଟ ହେଇପାରେ ଯେତେବେଳେ ଆପଣ ଯେତେ ମେଡ଼ିସିନ୍ ବି ୟୁଜ୍ କଲେ ଆଉ ସେଠି କାମ କରେ ନାହିଁ ତେଣୁ ଆମେ କ'ଣ ଯେଉଁ ଇନହେଲର୍କୁ ଡରିବା ନାହିଁ ଯେଉଁ ଇନହେଲେସନାଲ୍ ଷ୍ଟିରଏଡ଼୍ ଆମେ ନେଉଛେ ଭେରି ମିନିମାଲ୍ ଡୋଜ୍ରେ ସେଇଟା ବ୍ଲଡ଼୍କୁ ବହୁତ କମ୍ ମାତ୍ରାରେ ଯାଉଛି ସେଥିପାଇଁ ଆମେ ରେଗୁଲାର ଇନହେଲର୍ ବ୍ୟବହାର କଲେ ଆଜମାର ଆଟାକ୍ ରେଟ୍ଟି କମିଥାଏ ଇନହେଲର୍ ଫୋବିଆ ରହିବା ଉଚିତ ନୁହେଁ ଉଚିତ ନୁହେଁ ତ ଠିକ ଅଛି ସାର୍ ଆଉ ଜଣେ କଲର ଅଛନ୍ତି ଆମ ସହିତ ମିନତୀ ସାହୁ ମ୍ୟାଡ଼ାମ ଯୋଡ଼ି ହେଇଛନ୍ତି ବଡ଼ମ୍ବାରୁ ଆଜ୍ଞା ସ୍ୱାଗତ କରୁଛି ଆପଣଙ୍କ ପ୍ରେସ୍କ୍ରିପ୍ସନକୁ କ'ଣ ପ୍ରଶ୍ନ ରହିଛି କୁହନ୍ତୁ ସାର୍ ମୁଁ ଇନହେଲର ଗୋଟେ ଡକ୍ଟରକୁ ଦେଖା କରିଥିଲି ଯାଇକି ତିନି ଚାରି ଦିନ ତଳେ ସେ ମେଡ଼ିସିନ ଲେଖିଦେଲେ ଏବଂ କହିଲେ ଯେତେବେଳେ ଆସି ସିରିୟସ୍ ଏଇଟା ହେବ ତମେ ନିହାତି ଇନହେଲର ନେବ ଦିନକୁ ଚାରି ପାଞ୍ଚ ଥର ବି ନେଇପାରିବ ଥରେ କି ତିନି ଚାରି ଥର ଲାଖେ ନେଇପାରିବ ଆଉ କିଛି ଏମିତି ଖରାପ ଅଛି କି ମ୍ୟାଡ଼ାମ ଯେଉଁ କଥାଟି କହିଲେ ଏଇଟା ନିହାତି ଭାବରେ ଭୁଲ କଥା ଆପଣ ଆଜମା ଅଛି ଏବଂ ଅତି ସିଭିଅର ହେଲେ ଆପଣ ନେବେ ଯାଇକି ହସ୍ପିଟାଲରେ ଭର୍ତ୍ତି ହେବେ ଆଇସିୟୁରେ ଭର୍ତ୍ତି ହେବେ ଯେଉଁଠି ଜୀବନ ବିପଦପୂର୍ଣ୍ଣ ହେବ ବହୁତ ଖର୍ଚ୍ଚାନ୍ତ ହେବେ ଏବଂ ତା ଦେହରେ କିଛି ଗ୍ୟାରେଣ୍ଟି ରହିବନି ଯେହେତୁ ଆଜମା ଅଛି ଆପଣଙ୍କର ଆଜମା ଠିକ୍ରେ ନିୟରେଷ୍ଟ ଛାତି ରୋଗ ବିଶେଷଜ୍ଞ ବା ଚେଷ୍ଟ ଫିଜିସିଆନ୍କୁ ଦେଖାନ୍ତୁ ଆଉ ନିୟମିତ ଟେଷ୍ଟ କରାଇ ସ୍ପାଇରୋମେଟ୍ରି ଓଗେରା କରାଇକି ରୋଗଟାକୁ ନିର୍ଣ୍ଣୟ କରନ୍ତୁ ଏବଂ ଉପଯୁକ୍ତ ମାତ୍ରାରେ ଇନହେଲର ଆପଣ ରେଗୁଲାରଲି ନିଅନ୍ତୁ ଏବଂ ମନ ଇଚ୍ଛା ସେମିତି କରନ୍ତୁ ନାହିଁ ଯେତେବେଳେ ସିରିୟସ୍ ହେବେ ନେବି ସେଇଟା ନୁହେଁ ଏମିତି ମାନେ ଭୁଲ ଚିନ୍ତାଧାରା ଏବଂ ଯିଏ ବି ଆଡ଼ଭାଇସ୍ କରିଛନ୍ତି ରଙ୍ଗ ଆଡ଼ଭାଇସ୍ ନିଶ୍ଚିତ ଭାବେ କରିଛନ୍ତି ଧନ୍ୟବାଦ ମିନତୀ ମ୍ୟାଡ଼ାମ ଆମକୁ କଲ୍ କରିଥିବାରୁ ଡକ୍ଟର ବେହେରା ଆଉ ଗୋଟେ କଥା ହେଉଛି ଯେ ମାନେ ଆସ୍ଥମାର ସିମ୍ପଟମ୍ସ କ'ଣ ଆମ ସବୁ ରହିଛି ଏବଂ ବିଶେଷ କରି ଯେଉଁମାନଙ୍କର କାଶ ବହୁତ ଦିନ ଧରି ରହୁଛି ତ ଇଏ ଗୋଟେ ଆସ୍ଥମାର ସିମ୍ପଟମ୍ସ ଆମେ କହିପାରିବା ନିଶ୍ଚୟ ପକ୍ଷରେ ମାନେ କାଶ ବହୁତ ଦିନ ରହିଲେ ଗୋଟେ ଆଜମାର ଲକ୍ଷଣ କିନ୍ତୁ କାଶର ମାନେ ହଜାର କାରଣ ଅଛି ସୋ ୟୁଜୁଆଲି କ'ଣ ଆଜମା ଜନିତ ଖାସରେ କ'ଣ ହେବ ଟିକେ ଆଲର୍ଜି ରହେ ଖାସ ହେବ ଛିଙ୍କ ହେବ ନାକରୁ ପାଣି ଗଳିବ ଏବଂ କୌଣସି ଥଣ୍ଡା ହେଲେ ମାନେ ଖାସ ବଢ଼ିଯିବ ଧଇଁସଇଁ ହେବ ଏବଂ ଛାତି ଟାଇଟ୍ ନେବ ଟାଇଟ୍ ଲାଗିବ ଛାତି ନିଶ୍ୱାସ ପ୍ରଶ୍ୱାସ ଠିକ୍ରେ ଯିବ ନାହିଁ ଏବଂ ଆପଣଙ୍କର କିଛି ପ୍ରି ଡିସ୍ପୋଜିଂ ଫ୍ୟାକ୍ଟର ଥିବ ଲାଇକ୍ କମନ୍ କୋଲ୍ଡ ହେଲା କିଛି ଭାଇରାଲ୍ ଇନଫେକ୍ସନ୍ ହେଲା ବା କିଛି ଡଷ୍ଟିଂ କଲେ ଏସବୁ ଜିନିଷରେ ଯଦି ଆପଣଙ୍କର ଖାସ ରହୁଛି ଛାତିରେ ଟାଇଟ୍ ରହୁଛି ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହେଉଛି ତାହେଲେ ଏଇଟା ୟୁଜୁଆଲି ଆଜମାର ଲକ୍ଷଣ ହେଇଥାଏ କିନ୍ତୁ ଶ୍ୱାସ ମାନେ ଅଧିକା ହେବାର ବା ଖାସ ହେବା ଯେମିତି ଆପଣ ଧରନ୍ତୁ ଗୋଟେ ଟିବି ହେଲା ଲଗାତାର 2-3 ସପ୍ତାହରୁ ଅଧିକା ମଧ୍ୟ ଖାସ ହେଲେ ଟିବିର ମଧ୍ୟ ଲକ୍ଷଣ ହେଇପାରେ ତେଣୁ ଏସବୁ ଜିନିଷଟି ଆପଣ ନିଜ ଭିତରେ ନ ରଖିକି ଡାକ୍ତରଙ୍କର ପରାମର୍ଶ ନେଇକରି ଏଇଟା ଆଜମା ବୋଲି ଚିହ୍ନଟ କରାଇବା ଉଚିତ ନିଶ୍ଚିତ ଭାବରେ ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ ଯଦି ଅଧିକ ଦିନ କାଶ ହେଉଛି।